ଆସୁଛି ଆସାନୀ, ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ିଲା ଭୟ। 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ଘୂର୍ଣ୍ଣିବଳୟର ସମ୍ଭାବନା। 6 ତାରିଖ ବେଳକୁ ଘନୀଭୂତ ହୋଇପାରେ ଲଘୁଚାପ। ସାମୁଦ୍ରିକ ଝଡ଼ ଆସାନୀକୁ ନେଇ ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏବେ ସୁଦ୍ଧା କୌଣସି ସଠିକ ଆକଳନ କରିହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ବାତ୍ୟା ରୂପରେଖକୁ ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲେ ସୁଦ୍ଧା ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ ଆସନ୍ତା 5 ଏବଂ 6 ତାରିଖରେ ଲଘୁଚାପରେ ପରିଣତ ହେବ। ଏହାପରେ ଯାଇ କେଉଁ ଦିଗକୁ ଗତି କରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ। ଫର୍ମ ହେବ ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ, ଆଉ 5 ଆଉ 6 ତାରିଖ ବେଳକୁ ଲଘୁଚାପ ହେବ। ଲଘୁଚାପ ହେଲା ପରେ ଆପଣଙ୍କର ଯେତେବେଳେ ସିଷ୍ଟମ୍ ତ ଦାନା ବାନ୍ଧିବ, ତାପରେ ଆପଣ ସିଷ୍ଟମ୍ ବିଷୟରେ କହିପାରିବେ ନା କୁଆଡ଼େ ଯିବ, କ'ଣ କରିବ, କେତେ ଇଣ୍ଟେନ୍ସିଫାଏ କରିବ, ବୁଝୁଛନ୍ତି ନା? ମଡେଲ ବହୁତ ଆର୍ଲି ଆକ୍ଚୁଆଲି। ସେପଟେ ରାଜ୍ୟରେ ଆଗାମୀ 4 ରୁ 5 ଦିନ କାଳବୈଶାଖୀ ଲାଗି ରହିବ। ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟର ମଧ୍ୟକୁ ସାମୁଦ୍ରିକ ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଜଳୀୟ ବାଷ୍ପ ପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଦ୍ୱାରା କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରୁଛି। 5 ତାରିଖ ବେଳକୁ କାଳବୈଶାଖୀ ଅଧିକ ରହିବ, ଯାହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବା ଫଳରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିବ। अगला 5-4-5 दिन ही हमारा थंडर स्टॉर्म राज्य में एक्टिविटी का साथ कुछ कुछ स्थानों पर बारिश रहेगा और आइसोलेटेड प्लेसेस में गस्टी सरफेस विंड 40-50 km/h तक जा सकता है। फिर कल से भी हमारा अगला 5 दिन तक बारिश थंडर स्टॉर्म राज्य में एक्टिविटी का साथ रहेगा। भुवनेश्वर सिटी में भी थंडर एक्टिविटी होने का चांसेस है आज, और अगला 3-4 दिन में भी थंडर स्टॉर्म एक्टिविटी का चांसेस है। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ବିଏମ୍ସି ପକ୍ଷରୁ ହୋଇଥିବା ପ୍ରସ୍ତୁତି ବୈଠକରେ ମେୟର, ଆଡିସନାଲ କମିଶନର, ଅଗ୍ନିଶମ ବିଭାଗ, ୱାଟକୋ ଓ ବିଦ୍ୟୁତ୍ ବିଭାଗ ଅଧିକାରୀ ବୈଠକରେ ଯୋଗଦେଇ ବାତ୍ୟା ମୁକାବିଲା ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜଧାନୀରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇ ବାତ୍ୟା ହେଲେ ଦମକଳ ବିଭାଗକୁ ଆଲର୍ଟ କରାଯାଇଛି। ବାତ୍ୟା ସମୟରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ୱାଟକୋ ସହ ଆଲୋଚନା କରାଯାଇଛି। ଯଦି ବର୍ଷା ଅଧିକ ହୁଏ, ତଳୁଆ ଅଞ୍ଚଳରେ ଯେମିତି ପାଣି ନ ଜମିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ସହ ପେଟ୍ରୋମାକ୍ସ ଲାଇଟ୍ ସବୁ ପ୍ରସ୍ତୁତ ରହିବ ବୋଲି କହିଛି ଅଗ୍ନିଶମ ବିଭାଗ। କାର୍ଯ୍ୟକ୍ରମ ଭିତରେ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏବଂ କ୍ଲିନ୍ଲିନେସ୍ ଅଫ୍ ୱାଟର, ଯେଉଁଠି ଷ୍ଟଗିଂ ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କି ଜାଗା ସ୍ପଟ୍ ସିଲେକ୍ସନ୍ ହୋଇଥିଲା ତାକୁ ଚିନ୍ତା କରାଗଲା। ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନର ମାନଙ୍କ ଦ୍ୱାରା ସେଗୁଡ଼ିକ ଚେକ୍ କରାଯିବ। ଡ୍ୟୁରିଂ ସାଇକ୍ଲୋନ କିଭଳି ଭାବରେ, ଯଦି କେଉଁଠି ଅସୁବିଧାରେ କିଏ ଫସିଗଲା ସେଠି କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ କିଭଳି ପହଞ୍ଚିବେ, କେଉଁଠି ଘର ଯେଉଁଠି ଭାଙ୍ଗିଯିବ ସେଠି ଯାଇକି କେମିତି କ'ଣ କରାଯିବ, ଏବଂ ପୋଷ୍ଟ ସାଇକ୍ଲୋନ ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଠି ଆପଣ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି ଗଛ କାଟିବା ଠାରୁ ଆରମ୍ଭ କରିକି ଆପଣ ସାନିଟେସନ, ଆପଣଙ୍କର ହେଲ୍ଥ, ଡ୍ରିଙ୍କିଂ ୱାଟର ସବୁ ଜିନିଷ କିଭଳି ଠିକ୍ ଭାବରେ ହୋଇପାରିବ ସେ ନେଇକି ଆଜି ଆଲୋଚନା କରାଯାଇଛି। ଆଜି ପ୍ରିପେୟାର୍ଡନେସ୍ ମଧ୍ୟ ସମସ୍ତେ ସବୁ ଡିପାର୍ଟମେଣ୍ଟ ଠିକ୍ ସମୟରେ କେମିତି ପ୍ରିପେୟାର୍ଡ ହେବେ ସେ ନେଇକି ଆଲୋଚନା କରାଗଲା। ଦିନେ 2 ଦିନ ଭିତରେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ରୂପରେଖ। ଗତ କିଛି ବର୍ଷ ହେଲା ଲଗାତାର ଭାବେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ହେଉଛି, ଆଉ ଏବେ ପୁଣି ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ବାତ୍ୟା ଆଶଙ୍କା ବଢ଼ିଯାଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।